ଡକ୍ଟର ସୁତନ କୁମାର ଶତପଥୀ, ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ KVK ଭଞ୍ଜନଗର। ଆମର ଏଇ ଯେଉଁ ଦକ୍ଷିଣାଞ୍ଚଳର ଯେଉଁ ଆମର କୃଷି ମେଳା ଯେଉଁ ଆମର ଏଇଠି ଅନୁଷ୍ଠିତ ହୋଇଅଛି, ଆମର 4ଟି ଜିଲ୍ଲା ଆମର ଏଠି ଭାଗ ନେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର କୃଷି ଯାନ୍ତ୍ରିକରଣ ଏବଂ ଆମର ଭାଲୁ ଆଡ଼ିସନ ଉପରେ ଏବଂ ଆମର ଛତୁର ବିଭିନ୍ନ ପ୍ରକ୍ରିୟାକରଣ ଏବଂ ଆମର ବଡ଼ି ପାମ୍ପଡ଼ ଆଚାର ଯେଉଁଟାକି ଆମର SHG ମାଆମାନେ ବି ଆସିଛନ୍ତି, ଆଉ ବିଭିନ୍ନ ସେକ୍ଟରରୁ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, ଆଉ ସମସ୍ତେ ତାଙ୍କର ପ୍ରଦର୍ଶନୀ ଦେଖାଇଛନ୍ତି। ଆଉ ଆମର କୃଷି ବିଜ୍ଞାନ କେନ୍ଦ୍ରର ଭଲ ଭଲ ଆମର ଯେଉଁ ମାନେ ଭଲ ଭଲ ଭେରାଇଟି ଏଇଠି ଆମର ଆଦୃତ ହେଉଛି ଏଠି ଗଞ୍ଜାମ ଜିଲ୍ଲାରେ, ତାକୁ ଆମେ ଏଇଠି ଆମେ ଡେମୋନଷ୍ଟ୍ରେସନ ହିସାବରେ କରିଛୁ। ଏବଂ ଆମର ଯେଉଁ ଭାଲୁ ଆଡ଼ିସନ ଉପରେ ବି ଆମେ ତାକୁ ମାନେ ଇମ୍ପୋର୍ଟାନ୍ସ ଦେଇଛୁ ଏଇ ଆମର ମେଳାରେ। ଆଉ ଏଇ ଯେଉଁ କୃଷି ଯାନ୍ତ୍ରିକରଣ ଦ୍ୱାରା ଆମର ଯେଉଁ କୃଷି କାର୍ଯ୍ୟରେ କିପରି ଆମର ଲେବର ଯେହେତୁ ଆମର ସମସ୍ୟା ରହୁଛି କୃଷି କାର୍ଯ୍ୟରେ, କେମିତି ଆମର ଲେବରର ପଇସା କେମିତି ଆମର କମିବ, ତାପରେ ଯାନ୍ତ୍ରିକରଣ ଦ୍ୱାରା ଆମର କେମିତି ଅମଳ ବୃଦ୍ଧି ହେବ, ପ୍ରାୟ ଆପଣମାନେ ଧାନରେ ହେଉ କି ଅନ୍ୟ ପନିପରିବା ଚାଷରେ ହେଉ ଦେଖିବେ ଯାନ୍ତ୍ରିକରଣ ଦ୍ୱାରା ଆମର ପ୍ରାୟ 25-35% ଆମର ବଢ଼ୁଛି ଅମଳ, ଏବଂ ଆମର ଚାଷୀମାନେ ବି ବହୁତ ଉପକୃତ ବି ହେଉଛନ୍ତି। ଏବେ ପ୍ରାୟ ଚାଷୀ ଭାଇମାନେ ଯାନ୍ତ୍ରିକରଣ ଦ୍ୱାରା ସେମାନେ ନିଜର ଚାଷ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଏଇଠି କହି ରଖିବି, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ଆପଣ ଜାଣିଥିବେ, ଏଇଠି ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ଜଳବାୟୁ ପରିବର୍ତ୍ତନ ତ ଦେଖାଯାଉଛି, ଟାଇମ୍ ଟୁ ଟାଇମ୍ ଦେଖିବେ ସାଇକ୍ଲୋନ୍ ହେଉଛି, ଟାଇମ୍ ଟୁ ଟାଇମ୍ ଦେଖିବେ ମାନେ ବର୍ଷା ଅଧିକ ହେଉଛି, ବେଳେବେଳେ ସେପ୍ଟେମ୍ବର ମାସରେ ଦେଖିବେ ସ୍ଟ୍ରେସ୍ ପିରିୟଡ୍ ବି ହେଉଛି, ଯେଉଁଟାକି ଆପଣଙ୍କର 15-20 ଦିନ ବର୍ଷା ବି ହେଉନି, ତାଦ୍ୱାରା ଆମର କୃଷିରେ ବି ବହୁତ କ୍ଷତି ବି ହେଉଛି। ଆଉ ସେଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ଧରିକି ଆମେ କିପରି ଚାଷ କାର୍ଯ୍ୟ ଆମେ କରିବା ସେଇଟା ଆମେ ଚାଷୀ ଭାଇମାନଙ୍କୁ ଆମେ ବୁଝାଉଛୁ, ଆଉ କେଉଁ ଭେରାଇଟି କଲେ ଭଲ ହେବ, ତାର କ'ଣ ଅମଳ କେମିତି ହେବ ତାକୁ ଆମେ ବୁଝାଉଛୁ। ଏଇଟା ଆପଣମାନେ ଦେଖିପାରୁଥିବେ ଆମ କୃଷି ବିଜ୍ଞାନ କେନ୍ଦ୍ର ସାମ୍ନାରେ ଗୋଟେ ପ୍ଲାଣ୍ଟ ହେଲ୍ଥ କ୍ଲିନିକ୍ ବି ରହିଛି, ଯେଉଁଟାକି ବିଭିନ୍ନ ଜିଲ୍ଲାରୁ ଚାଷୀ ଭାଇମାନେ ଆସିଛନ୍ତି, ତାଙ୍କର ସମସ୍ୟା ଗୁଡ଼ିକ ସେଠି ଗୋଟେ ପ୍ରେସ୍କ୍ରିପ୍ସନ୍ ପେଡ୍ ବି କରାଯାଇଛି, ତାଙ୍କର ସମସ୍ୟା ଲେଖାଯାଉଛି, ତାଙ୍କର ନାଁ ଗାଁ ଠିକଣା ଲେଖାହେଉଛି, କ'ଣ ସମସ୍ୟା ଅଛି ତାର ତାଙ୍କ ପାଇଁ ମାନେ ଉପଚାର ବି ଆମେ ଲେଖୁଛୁ, ଆଡ଼ଭାଇଜରୀ ବି ଦେଉଛୁ, ଆଉ ସେମାନେ ବି ମୁଁ ଭାବୁଛି ନିଶ୍ଚିତ ଉପକୃତ ନିଶ୍ଚିତ ଭାବରେ ହେବେ ଆଗକୁ। ଆଉ ଆମର ସରକାରଙ୍କ ତରଫରୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁ ଆମର ସ୍କିମ୍ ଅଛି ତାକୁ ଆମେ ବିସ୍ତୃତ ଭାବରେ ଆମେ ଚାଷୀମାନେ ଭାଇମାନଙ୍କୁ ଆମେ ବୁଝାଉଛୁ କହୁଛୁ, ଆଉ ସେମାନେ କେମିତି ଆଗକୁ ଯିବେ ଆଉ କେମିତି ଭଲ ଭଲ ସ୍କିମ୍କୁ ଆପଣେଇବେ ଆଉ ଆମର କୃଷିର ଉନ୍ନତି କରିବେ। ଆପଣମାନେ ଜାଣନ୍ତୁ କୃଷିର ଉନ୍ନତି ଯଦି ହେଲା ଆମର ଜିଲ୍ଲାର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ ଏବଂ ପରିଶେଷରେ ଦେଶର ବି ଉନ୍ନତି ହେବ।